ନମସ୍କାର, ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସ୍ୱାଗତ କରୁଛି ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଲୋଚନା କରିବା ପ୍ରତ୍ୟେକ ରାଶିର ରାଶିଫଳ ଉପରେ କ'ଣ ହୋଇଛି, ସପ୍ତାହରେ ଶୁଭାଶୁଭ ଫଳ କ'ଣ, ଶୁଭ ଫଳ ଆପଣଙ୍କୁ ମିଳିପାରିବ ଏବଂ ଯଦି ଅଶୁଭ ଫଳ ରହୁଛି ତା'ର କ'ଣ କରିବେ ପ୍ରତିକାର ଏବଂ କେମିତି କଟିବ ଏ ସପ୍ତାହର ରାଶିଫଳ ଆଲୋଚନା କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଉପରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ବହୁ ସଂଘର୍ଷର ସାମ୍ନା କରିବାକୁ ପଡ଼ିବ ଏ ସପ୍ତାହରେ ଆପଣଙ୍କୁ, ଏବଂ କିଛି ଭୁଲ ନିଷ୍ପତ୍ତି ନେଇ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ମନ ଭିତରେ ଦ୍ୱନ୍ଦ୍ୱ ଏବଂ ଅସୁରକ୍ଷାର ଭାବନା ମଧ୍ୟ ବଢ଼ିବ। କୌଣସି ଧାର୍ମିକ ସ୍ଥଳକୁ ମଧ୍ୟ ଯାତ୍ରା କରିବାର ଅବସର ପ୍ରାପ୍ତ କରିବେ ଆପଣ। ପରିଶ୍ରମ ଏବଂ ବୁଦ୍ଧି ବଳରେ ଅଶେଷ ଧନର ଅଧିକାରୀ ହେବେ ଏବଂ ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଦୀର୍ଘ ଦିନର ଶତ୍ରୁ ଉପରେ ବିଜୟ ଲାଭ କରିବେ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ ସମାଧାନ ଲକ୍ଷ୍ୟ କରିବେ। ଅଯଥାରେ ଯାତ୍ରା କରି ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି। ବିଶ୍ୱସ୍ତ ଲୋକଙ୍କଠାରୁ ଠକାମିର ମଧ୍ୟ ଶିକାର ହେବେ। ମାଆଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ମଧ୍ୟ ରହିବେ। ନିଜ ନାମରେ କିଛି ସମ୍ପତ୍ତି କ୍ରୟ କରିବାର ଅବସର ପ୍ରାପ୍ତ ମଧ୍ୟ କରିବେ। ନିଜର ସ୍ୱଭାବ ଏବଂ ଉତ୍ତମ ବ୍ୟବହାର କାରଣରୁ ପ୍ରଶଂସିତ ମଧ୍ୟ ହେବେ ଏବଂ ସମାଜରେ ନିଜର ସମ୍ମାନ ଏବଂ ଖ୍ୟାତି ବଢ଼ିବ। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସ୍ଥିତି ଲକ୍ଷ୍ୟ କରିବେ। ବ୍ୟାପାରରେ ଆର୍ଥିକ କ୍ଷତି ମଧ୍ୟ ସହିବାକୁ ପଡ଼ିବ। ବ୍ୟାପାରରେ ଅଧିକ ଅର୍ଥ ଲଗାନ୍ତୁ ନାହିଁ। ଶାରୀରିକ ଏବଂ ମାନସିକ ସ୍ତରରେ ଦୁର୍ବଳ ରହିବେ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ। ପ୍ରତିକାର କରନ୍ତୁ ଏ ସପ୍ତାହରେ ବିଶେଷ କରି ଓଂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ସଂଖ୍ୟା 6। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।